ଭାଇନା ମୁଁ ଗୋଟେ କଥା ମାର୍କ କଲିଣି, ପ୍ରାୟ ପ୍ରତ୍ୟେକ ଘରେ କିଏ ନା କିଏ ଗୋଟେ ଥିବ, ଛୋଟ ପିଲା ହଉ ବଡ଼ ପିଲା ହଉ ସିନିୟର ସିଟିଜେନ୍ ବି ହଉ, ଘରେ ସବୁ ପ୍ରତ୍ୟେକ କଥାରେ ସେମାନେ ମିଛ କହୁଛନ୍ତି। ପରିସ୍ଥିତି କିଛି ବି ଥାଉ ସେମାନେ ସମସ୍ତେ ମିଛ କହୁଛନ୍ତି। କୁଆଡ଼େ ଯାଉଛନ୍ତି ପର୍ଟିକୁଲାର ସେ ଜିନିଷଟା କୁଆଡ଼େ ଯାଉଛନ୍ତି ସେମାନେ ଘରେ କହୁନାହାନ୍ତି। ଘରେ ରହିଲେ ସେମାନେ ଗୋଟେ ଟେନ୍ସରେ ଜଣାପଡ଼ୁଛନ୍ତି, ପ୍ରେସରାଇଜ୍ଡ ଜଣାପଡ଼ୁଛନ୍ତି। ସେଇ ଜିନିଷଟା ବାହାରେ ଏକ୍ସପ୍ରେସନର ୱେ ଅଲଗା, ଘରେ ଏକ୍ସପ୍ରେସନର ୱେ ଅଲଗା। ମୋତେ ଲାଗୁଛି ବୋଧେ ପ୍ରାୟ ପ୍ରତ୍ୟେକଙ୍କ ଘରେ କିଛି ନା କିଛି ପରିସ୍ଥିତି ଏମିତି ରହୁଛି ଯେଉଁମାନେ ତାଙ୍କ ଘରେ ସେ ଜିନିଷଟା ଠିକ୍ ସେ ଏଲାବୋରେଟ୍ କରିପାରୁନାହାନ୍ତି। ଆପଣ ହଉ ମୁଁ ହଉ ଯିଏ ବି ହଉ, ଆମ ଚତୁର୍ପାର୍ଶ୍ୱରେ ଆପଣ ଯଦି 10ଟା ଲୋକକୁ ଆଇଡେଣ୍ଟିଫାଏ କରିବେ, ତା ଭିତରୁ ମୋ ମତାମତ ଅଛି ବୋଧେ 8ଟା ଲୋକଙ୍କର ସେଇଭଳିଆ ଥିବ। ଆପଣଙ୍କ ମତରେ ଆର ସଲ୍ୟୁସନ୍ କ'ଣ? ଆ ପାଇଁ କିଛି ଗୋଟେ ପରିସ୍ଥିତି ଦାୟୀ କି କିଛି ଆମର ଜିନ୍ ପ୍ରୋବ୍ଲେମ୍, କି ଏଭଳିଆ ଯେଉଁ ଆମର ପ୍ରେସରାଇଜ୍ଡ ୱାର୍କ କଲଚର ହେଇଗଲାଣି, ସେଥିପାଇଁ କ'ଣ ଆପଣଙ୍କ ମତାମତ କ'ଣ ଥିବେ? ଆପଣ କ'ଣ କହିବାକୁ ଚାହିଁବେ? ମୁଁ ବି এই কথাটা ଅବଜର୍ଭ କରୁଛି। ପ୍ରାୟ ଲୋକ ମିଛ କହୁଛନ୍ତି, କଥା ଲୁଚଉଛନ୍ତି। ଗୋଟେ ଆଡ଼େ ଯାଇଥିବେ ଆଉ ଗୋଟେ ଜାଗା କହୁଛନ୍ତି। ତାର କିଛିଟା କାରଣ ଅଛି, ପରିସ୍ଥିତିରେ କରିକି ମଧ୍ୟ କହୁଛନ୍ତି। ଫର୍ ଏକ୍ଜାମ୍ପଲ୍, ସକାଳୁ ଉଠିଲେ ଲୋକ କ୍ଲବ୍ ପାଖରେ, ସେଠି ଜଣେ ପଚାରିବ, ଘର ଲୋକ ପଚାରିବ କ୍ଲବ୍ କାହିଁ ଯାଇଛ, ତମର କ୍ଲବ୍ଠି କି କାମ, ସେଠି ତାଙ୍କ ସହିତ କ'ଣ ପାଇଁ ବସିଛ। ମାନେ ବାହାର ଅଭିମୁଖୀ ହେଇଯାଉଛନ୍ତି, ଘରେ ରହିବାକୁ ଆଉ ପସନ୍ଦ କରୁନାହାନ୍ତି। ସକାଳ ହେଲା ମାନେ କେମିତି ଆମେ ଖସିଯିବୁ, କିଛି ଉପାୟ ନ ପାଇଲେ ପଲିଥିନ୍ ଗୋଟେ ଧରି, ନଗି ଗୋଟେ ଧରି ଫୁଲ ତୋଳିବାକୁ ପଳାଉଛନ୍ତି। ଘଣ୍ଟେ ପରେ ଆସୁଛନ୍ତି ଫୁଲ ତୋଳିକି, ଯେମିତି ଗୋଟେ ଅଭିଯାନ ସାରିକି ଆସିଲେ। ଆହୁରି ବି ଲୋକ ଅଛନ୍ତି ମିଛ କହିକି ପଳାଉଛନ୍ତି ଯେ ଅଫିସରେ 3 ଦିନ କନଫରେନ୍ସ ଅଛି କହିକି ପଳେଇକି ସାଙ୍ଗେ ସାଙ୍ଗସାଥି ହେଇକି କୋରାପୁଟରେ ଯାଇକି ଦେଓମାଳି ପର୍ବତରେ କିମ୍ବା ରାଣୀ ଡୁଡୁମା ଜଳପ୍ରପାତରେ, ଏମିତି ବି ହେଉଛି, ବହୁତ ମୁଁ ଶୁଣିବାକୁ ପାଉଛି ଏଭଳିଆ। ଏହାର ବିଭିନ୍ନ କାରଣ ଅଛି। ଆପଣ ସେଇ ଲୋକଙ୍କୁ ପଚାରିବେ କାହିଁକି ମିଛ କହୁଛୁ, ସିଏ କହୁଛନ୍ତି ମୁଁ ଯଦି ମିଛ କହିକି ଜଣକୁ ଖୁସି କରେଇ ପାରୁଛି, ଯଦି କଥା ଲୁଚେଇକି ଜଣକୁ ଖୁସି କରେଇ ପାରୁଛି, ତାହେଲେ ଏଥିରେ ପ୍ରୋବ୍ଲେମ୍ କ'ଣ? ଦେଖନ୍ତୁ, ଆପଣ ଯଦି ମିଛ କହିକି ଯାଉଛନ୍ତି, କଥା ଲୁଚେଇକି ଯାଉଛନ୍ତି, କିମ୍ବା ଗୋଟେ ଆଡ଼େ ଯାଉଛନ୍ତି ଆଉ ଗୋଟେ ଆଡ଼େ କଥା କହୁଛନ୍ତି, ତ କ'ଣ ହବ ନା, ଘରେ ଯିଏ ଲୋକଟା ରହୁଛି ସିଏ ସଠିକ୍ ଜାଣିପାରୁନି ଆପଣ କେଉଁଠି ଅଛନ୍ତି। ଆଜି ଆପଣ ବାହାରକୁ ଯାଉଛନ୍ତି, କେଉଁଠି କ'ଣ ଅଘଟଣ ହବ, କ'ଣ ଗାଡ଼ିଟା ପଙ୍କଚର ହବ, କି କ'ଣ ଗୋଟେ ଇସ୍ୟୁ ହବ, ତ ଆପଣଙ୍କୁ କିଏ ବୁଝିବ ସେ କଥା? ଆପଣ ଫ୍ୟାମିଲି ହିଁ ଫାଷ୍ଟ ଯାଇକି ବୁଝିବେ ସେ କଥା। ତେଣୁକରି ଯୁଆଡ଼େ ଯାଉଛନ୍ତି ସତ ହିଁ କହିବା ନିହାତି ଦରକାର। ଲୋକ ଏତେ ମିଛ କହୁଛନ୍ତି, ଆପଣ ଯଦି ତାଙ୍କୁ ଯେକୌଣସି ଇନଷ୍ଟ୍ରୁମେଣ୍ଟରେ ମାପିଦେବେ, ତାଙ୍କୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ, ତାଙ୍କୁ କେବଳ ମିଛ ହିଁ ବାହାରିବ। ତାଙ୍କ ବ୍ଲଡ୍ ହିଁ ମିଛ, ପେଟ ଭିତରେ ହିଁ ମିଛ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସବୁ ମିଛ। ଲୋକଙ୍କର ଗୋଟେ ମାନସିକତା ଯେ ଘର ତ ହେଲା, ଖାଇବାକୁ ତ ଦେଲି, ମୁଁ କୁଆଡ଼େ ଯାଉଛି ତମେ କ'ଣ ପାଇଁ ପଚାରୁଛ, ତମର କ'ଣ ଅସୁବିଧା ହେଇଛି, ତମର କିଛି ଅସୁବିଧା ହେଇଛି ଯଦି କୁହ। ଇଏ କି କଥା? ଆପଣ ଯୁଆଡ଼େ ଯାଉଛନ୍ତି କହିକି ଯିବେ, କି ଡେରି ହବ କି କ'ଣ, ସେଟା କହିକି ଯିବେ। ଏ ପ୍ରକାର ମାନସିକତା ଠିକ୍ ନୁହେଁ। ତମ ପାଇଁ ତ ଘର ହେଇଗଲା, ଖାଇବାକୁ ହେଇଗଲା, ପିନ୍ଧିବାକୁ ହେଇଗଲା, ତମ ସବୁ ଟିଭି ହେଇଗଲା, ମୋବାଇଲ ହେଇଗଲା, ସବୁ ସୁବିଧା ସୁଯୋଗ ହେଇଗଲା, ମୁଁ ଯୁଆଡ଼େ ଯାଉଛି ତମେ କ'ଣ ପାଇଁ ପଚାରୁଛ? ଆରେ ଜଣେ ପଚାରିବନି? ଜଣେ ଆସିଛନ୍ତି ତମ ସହିତ ଜୀବନସାଥୀ ହେଇକି, କି ତମ ଘରର ଯିଏ ବି ଲୋକ ହଉ, ସେମାନେ ପଚାରିବାଟା ପ୍ରାଚୁର୍ଯ୍ୟ। ଆପଣ ଏମିତି କହିପାରିବେନି ଯେ ମୁଁ ଯାଉଛି, ଯୁଆଡ଼େ ମୁଁ ଯାଉଛି, ଆସିଲେ ଯେତେ ରାତି ହେବ, ଡେରି ହେବ, କିଛି ତାର ଉତ୍ତର ନାହିଁ। ଏଇଟା ଠିକ୍ ନୁହେଁ। ଆକ୍ଚୁଆଲି ଯେଉଁମାନେ ମିଛ କହୁଛନ୍ତି, ଆପଣ ଯଦି ତାଙ୍କୁ ପଚାରିବେ, କି ଆପଣଙ୍କୁ ଲାଗିଯିବ ସତେ ଯେମିତି ସେମାନେ ଶାନ୍ତିର ସନ୍ଧାନରେ ଅଛନ୍ତି, ସ୍ୱାଧୀନତାର ସନ୍ଧାନରେ ଅଛନ୍ତି। ଆରେ ଠିକ୍ ଅଛି, ଶାନ୍ତି ଘରେ ବି ମିଳିପାରିବ, ଆପଣ ସ୍ୱାଧୀନତା ଘରେ ବି ମିଳିପାରିବ,
ଆପଣ ମିଛ କାହିଁ କହୁଛନ୍ତି? ଲୋକ ଲୋକ ବ୍ରହ୍ମପୁରରୁ ପୁରୀ ଆସୁଛନ୍ତି, ଘରେ କହିନଥିବେ। କି ଲୋକ ମୟୂରଭଞ୍ଜରୁ ପୁରୀ ଆସିଥିବେ, କଥା ଲୁଚେଇକି ଆସିଥିବେ। କିଏ ରାଉରକେଲାରୁ ପୁରୀ ଆସୁଛି, ସିଏ ବି କଥା ଲୁଚେଇକି ଆସୁଛନ୍ତି। ଗୋଟେ ଆଡ଼େ କହିଥିବେ, ଆଉ ଗୋଟେ ଆଡ଼େ ଯାଉଛନ୍ତି। କିଏ ସାଲେପୁରରୁ ପୁରୀ ଆସୁଛନ୍ତି, ସିଏ ବି ମିଛ କହିକି ଆସୁଥିବେ। ଶାନ୍ତିର ସନ୍ଧାନରେ ଆସୁଛନ୍ତି, କି ଅଜ୍ଞାତବାସ ଚାହୁଁଛନ୍ତି। ସମସ୍ତେ ଦେଖନ୍ତୁ, ଏଠି ଶାନ୍ତିର ସନ୍ଧାନରେ ସମସ୍ତେ ଅଛନ୍ତି। ମଣିଷ ମାତ୍ରକେ ଦରକାର ଆମକୁ ଶାନ୍ତି ଏବଂ ସ୍ୱାଧୀନତା। ସାଲେପୁରରୁ ପୁରୀ ଆସୁଛନ୍ତି, ତାଙ୍କୁ ବି ଶାନ୍ତି ଦରକାର, ତାଙ୍କୁ ବି ସ୍ୱାଧୀନତା ଦରକାର। ତ ମୁଁ କହିବା କଥା ହେଲା, ଲୁଚେଇବାଟା ଠିକ୍ ନୁହେଁ, ମିଛ କହିବାଟା ଠିକ୍ ନୁହେଁ। ସେମାନେ କହୁଛନ୍ତି ଆମେ 100ରୁ 99 ମିଛ କହିବୁ, 5-10ଟା ଧରା ପଡ଼ିଯିବ। କିଛି ଧରା ପଡ଼ିଗଲେ ହସି ଦେଉଛନ୍ତି, ଧରା ପଡ଼ିଗଲେ ସିଧା ହସି ଦେଉଛନ୍ତି, ଆଉ ଆପଣ କିଛି କରିପାରିବେନି। ତ 100ରୁ କିନ୍ତୁ ଆମେ 99 ମିଛ କହିବୁ। ତାଙ୍କୁ ଯେମିତି ଲାଗୁଛି ସତ କହିଲେ ଅଣନିଶ୍ୱାସୀ ଲାଗୁଛି ତାଙ୍କୁ, ଯେମିତି ସତର ମାନେ ଛାଇ ସେମାନେ ମାଡ଼ିବାକୁ ଚାହୁଁନାହାନ୍ତି। ପ୍ରତି କଥାରେ ତାଙ୍କର ମିଛ। ଦେଖନ୍ତୁ, ଲୋକ ଅଛନ୍ତି ସକାଳୁ ସନ୍ଧ୍ୟା ତାଙ୍କର ସବୁ କଥା ସତ। ସୁନା ପିଲା ଭଳିଆ ସେମାନେ ଘରେ ରହିବେ, ସବୁ କାମ କରିବେ। 9:45 9:50କୁ ଅଫିସ୍ ଯିବେ, 5:30କୁ ଘରକୁ ଆସିବେ। କୁଆଡ଼େ ଯିବେନି, ଯୁଆଡ଼େ ଯିବେ ଫ୍ୟାମିଲିକି ନେଇକି ଯିବେ। ଆଉ କିଛି ଲୋକ ଅଛନ୍ତି ଫ୍ୟାମିଲିକି କୁଆଡ଼େ ନେଇକି ଯିବେନି, ଗାଡ଼ି ଷ୍ଟାର୍ଟ କରିବେ, ପଛପଟୁ ଯଦି ଡାକିଲେ କୁଆଡ଼େ ଯାଉଛ, ମୋତେ ନେଇକି ଯାଉନ ନା, ତମେ ବସୁନ କାହିଁକି ମ, ଏଇଭଳିଆ ଉତ୍ତର। ଏଇଟା ଶୋଭା ଦେଉନି। ଆପଣ କେବଳ ବାହାରକୁ ବୁଲିବେ, ଫ୍ୟାମିଲି ଲୋକ ବାହାରେ ବୁଲିବେନି। ତ ଲୋକ ଅଛନ୍ତି 10ଟା ବେଳେ ଅଫିସ୍ ଯାଉଛନ୍ତି, 5:30 ବେଳେ ଘରକୁ ଆସୁଛନ୍ତି। ସେମାନେ ହେଲେ ଆଦର୍ଶ, ସେମାନେ ହେଲେ ଇନ୍ସପିରେସନ୍। ଆଜିକା ଯୁବପିଢ଼ି ପାଇଁ ସେମାନେ ହେଉଛନ୍ତି ମୋଟିଭେସନ୍। ଆଉ ଆମେ ସବୁ କଥାରେ ଯଦି ମିଛ କହିବା, ଫର୍ ଏକ୍ଜାମ୍ପଲ୍ ଉଦାହରଣ, ଏ ସାର୍ଟଟା ସପୋଜ୍ ମୋତେ ମୋ ସାଙ୍ଗ ଗିଫ୍ଟ ଦେଇଛି। 2ଟା ଉପାୟ ଅଛି। ମୁଁ ଏଇଟା ସତ କହିପାରିବି ଯେ ମୋ ସାଙ୍ଗ ମୋତେ ଗିଫ୍ଟ ଦେଇଛି, ଅର୍ ଏଲ୍ସ ମୁଁ ମିଛ କହିପାରିବି ମୁଁ କିଣିକି ଆଣିଛି। 2ଟା ଯାକ ଆପଣ ଯଦି ଭାବିବେ, ମିଛ କହିବାର ଗୋଟେ କାରଣ ଅଛି, ମୁଁ କାହିଁକି ମିଛ କହୁଛି। ସତ କହିବି ଯଦି, ଠିକ୍ ଅଛି, ମୋତେ ଜଣେ ଗିଫ୍ଟ ଦେଇଛି। ଯିଏ କହୁଛି ସିଏ ତାର ଭାବିଚିନ୍ତି କହୁଛି। ତାକୁ ଲାଗୁଛି ଯଦି ମିଛ କହିକି ଜଣକୁ ଖୁସି କରେଇ ପାରିଲି, ମୁଁ ମିଛ କହିକି ଯଦି ମୋ ସଂସାର ଠିକ୍ ସେ ଚାଲିଛି, ଆଉ କ'ଣ ପ୍ରୋବ୍ଲେମ୍। କିନ୍ତୁ ଦେଖନ୍ତୁ, ଦିନେ ନା ଦିନେ ଆପଣ ସଦାବେଳେ ମିଛ କହିବେ, କିନ୍ତୁ ଦିନେ ନା ଦିନେ ଦେଖିବେ ଆପଣଙ୍କୁ ସତର ସାହାରା ନେବାକୁ ପଡ଼ିବ, ଯାହା ବି ହେଲେ। ତ ତେଣୁକରି ଏଇଟା ଲୋକମାନେ ଚିନ୍ତା କରିବା କଥା ଯେ ସକାଳୁ ସନ୍ଧ୍ୟା 24 ଘଣ୍ଟା ମିଛ ନ କହି, କଥା ନ ଲୁଚେଇକି, ଗୋଟେ ଆଡ଼େ କହିକି ଆଉ ଗୋଟେ ଆଡ଼େ ଯିବା, ମିଛରେ ଅଫିସ୍ କହିକି ସାଙ୍ଗସାଥୀ ମାନଙ୍କ ସହିତ ଗୁଲି ଖଟି କରିବା, କିମ୍ବା ଦୂର ଜାଗାକୁ ଯାଇକି ସେଠି ମସ୍ତି ମौज କରିବା। ଏସବୁ ନ କରିକି ଫ୍ୟାମିଲିକୁ ବି ସମୟ ଦିଅନ୍ତୁ, ଫ୍ୟାମିଲିକୁ ବି ସାଥିରେ ନିଅନ୍ତୁ। ଗୋଟେ ସୁନ୍ଦର ମାହୋଲ ହେବ, ସୁନ୍ଦର ପରିବେଶ ହେବ। ମିଛ କହିବା କିଛି ଜରୁରୀ ନାହିଁ, କିଛି ଦରକାର ନାହିଁ। ମୁଁ ଜାଣିଛି ଆପଣ ମିଛକୁ ଜମା ପ୍ରଶୟ ଦିଅନ୍ତି ନାହିଁ ଆପଣଙ୍କ ଜୀବନରେ, ସଦାବେଳେ ସତ କୁହନ୍ତି। ଯେକୌଣସି ପରିସ୍ଥିତି ହେଉନା କାହିଁକି ଆପଣ ସତ କହିବାକୁ ପସନ୍ଦ କରନ୍ତି। ଯାହା ହଉ, ଆପଣ ଗୋଟେ ଯୁବପିଢ଼ି ପାଇଁ ପ୍ରେରଣା। ମୋତେ ଲାଗେ ଆପଣ ସତରେ ଜଣେ ଇନ୍ସପିରେସନ୍। ଆଉ ଯୁବପିଢ଼ି ଏଥିରୁ ଶିଖିବା କଥା ଯେ ମିଛ କହିବା ଦରକାର ନାହିଁ, ସଦାବେଳେ ସତ କହିଲେ ବି ଆପଣ ଖୁସିରେ ରହିପାରିବେ। ଆଜ୍ଞା ଭାଇନା, ଧନ୍ୟବାଦ। ଭାଇନା, ଆପଣଙ୍କ ସହିତ ମିଶିବା ପାଖାପାଖି ମୋର 4 ବର୍ଷ ହେଇଗଲାଣି। 4 ବର୍ଷ ମିଶି ସାରିଲା ପରେ ମୁଁ ନିଜକୁ ଯେତେବେଳେ ପଚାରେ, ମୋତେ ଗୋଟିଏ ଉତ୍ତର ମିଳେ ଯେ ମିଛକୁ ଘୃଣା କରୁଥିବା ମଣିଷଟିଏ ହେଲେ ଆପଣ।
ପାଖାପାଖି 100 କୋଶ ଦୂରରେ ଆପଣ ମିଛଠୁ ଏତେ ଦୂରରେ ଅଛନ୍ତି। ମିଛ ଆପଣଙ୍କଠୁ 100 କୋଶ ଦୂରରେ ଅଛି। କିନ୍ତୁ ମୁଁ ବୁଝିପାରେନି ଆପଣଙ୍କ ସହିତ ମିଶୁଥିବା ଲୋକମାନେ କାହିଁକି ଏଇଟାକୁ ଗ୍ରହଣ କରିପାରନ୍ତା ନାହିଁ ସହଜରେ। ଦେଖନ୍ତୁ, ମିଛ କହିବାର କିଛିଟା କାରଣ ବି ଥାଏ। ସତ କହିଲେ ଯଦି ସମାଜ ଚିଡ଼ୁଛି, ସମାଜ ସମାଜ ଯଦି ସେଟା ଗ୍ରହଣ କରିପାରୁନି, ତାହେଲେ ମଣିଷ ସେ ପରିସ୍ଥିତିରେ ମିଛ କହିବାକୁ ବାଧ୍ୟ ହୁଏ। ତେଣୁକରି ଆପଣ ଚେଷ୍ଟା କରନ୍ତୁ 100ରୁ 99 ଜାଗାରେ ସତ କୁହନ୍ତୁ, କଥା ଲୁଚାନ୍ତୁନି। ହଁ, ଗୋଟେ ଦିଟା ଜାଗାରେ ପରିସ୍ଥିତିରେ ପରିବେଶରେ ପଡ଼ିକି ଯଦି ଆପଣ ବାଧ୍ୟ ହେଉଛନ୍ତି, ତାହେଲେ ମିଛ କହିଲେ କିଛି ଖରାପ କଥା ନୁହେଁ। ଆପଣ ମୋତେ ବହୁତ କମ୍ପ୍ଲିମେଣ୍ଟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ଭଳି ଜଣେ ଇନ୍ସପିରେସନ୍ ଯୁବପିଢ଼ି ପାଇଁ ନିହାତି ଦରକାର, ଯିଏକି ମିଛଠାରୁ ବହୁତ ଦୂରରେ ଅଛନ୍ତି। ଧନ୍ୟବାଦ।